ଏଠି ଜଣେ ଯଦି ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ ଚାହିଁବେ ତାହେଲେ ତାକୁ ଆଡମିସନ କରିବାକୁ ହେଲେ ବେସିକାଲି କିଛି ବି ନାହିଁ, ତାଙ୍କର ଖାଲି ଆଧାର କାର୍ଡ଼ ଦରକାର, ଫଟୋ ଦରକାର, କ୍ୱାଲିଫିକେସନ ଯାହା ବି ହେଇଥାଉ। ତେଣୁକରି ଯେଉଁ ଷ୍ଟୁଡେଣ୍ଟ ମାନେ ୱାନ୍ ମନ୍ଥରେ କମ୍ପ୍ଲିଟ୍ ନ କରି ପାରୁଛନ୍ତି, ଫର ଏକ୍ଜାମ୍ପଲ ତାଙ୍କର ୱାନ୍ ମନ୍ଥରେ ହେଇପାରିଲାନି, ତ ସେ ଚାହିଁଲେ ପୁଣି ଥରେ ନେକ୍ସଟ ମନ୍ଥ ଆଉ ଥରେ ତାଙ୍କର ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଛି ଆଉ ୱାନ୍ ମନ୍ଥ ହେଉ କିମ୍ବା ଆଉ ୱାନ୍ ମନ୍ଥ ହେଉ, ଫ୍ରି ଅଫ୍ କଷ୍ଟରେ। ଆଜିକା ଡେଟ୍ରେ ଯେଉଁ ଏତେ ମାନେ ଅନ୍ଏମ୍ପ୍ଲୟମେଣ୍ଟର ସବୁଠୁ ବଡ଼ ଅଛି ମାନେ ମୁଦ୍ଦା ଅଛି ଅନ୍ଏମ୍ପ୍ଲୟମେଣ୍ଟ, ତ ମୋର ମେନ୍ ଫୋକସ୍ ଅଛି ଯଦି ମୁଁ ପ୍ରତି ମାସରେ, ବର୍ତ୍ତମାନ ଏବେ 35 ପ୍ଲସ୍ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ମୁଁ ପ୍ରତି ମାସରେ 30-35-40 ପିଲାଙ୍କୁ ରୋଜଗାର ଦେଇପାରୁଛି, ତାହେଲେ ସେଇଟା ମୋତେ ବହୁତ ବଡ଼ କଥା ମୋ ପାଇଁ, ଯେ ମୋ ପାଇଁ ଜଣେ ଆଜି ରୋଜଗାରକ୍ଷମ ହୋଇପାରିଲା। ତେଣୁକରି ମୋର ମେନ୍ ମୁଦ୍ଦା ଅଛି ଯେଉଁମାନେ କି ଆସିକି ଆଜିକା ଡେଟ୍ରେ ମାନେ ଅନଏଜୁକେଟେଡ୍ ଅଛନ୍ତି, ତାଙ୍କ ପାଇଁ ବିଲକୁଲ କ୍ୱାଲିଫିକେସନ୍ ନାହିଁ, ଆଉ ଯେଉଁମାନେ କ୍ୱାଲିଫାଇ ବାଲା ପିଲା ଅଛନ୍ତି, ଯେମିତିକି ପିଲା କିଏ ବିଟେକ୍ କରିଛି, ଏମ୍ବିଏ କରିଛି, କିଏ ଅଣ୍ଡର ଗ୍ରାଜୁଏଟ୍ ବି ଅଛି, ତ ସେ ସମସ୍ତଙ୍କ ପାଖରେ ଜବ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଛି। ତ ତେଣୁକରି ସେମାନେ କେମିତି ଆସିକି ନିଜର ନିଜେ ଆତ୍ମନିର୍ଭର ହୋଇକି ଗୋଟେ ନିଜେ ବିଜନେସ୍ ଷ୍ଟାର୍ଟ କରିପାରିବେ ନିଜର, ତ ସେଇଟା ମୋର ମେନ୍ ଲକ୍ଷ୍ୟ ଅଛି ଯେ ପ୍ରତି ମାସରେ ମୁଁ କେମିତି 30-35 ପିଲାଙ୍କୁ ରୋଜଗାର ଦେଇପାରିବି। ସାର୍, ଆପଣ ମେନ୍ସନ୍ କଲେ ପ୍ରତି ମାସରେ 35-40 ପିଲାମାନଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କମାନେ ନିଜ ଗୋଡ଼ରେ ଠିଆ ହୋଇପାରୁଛନ୍ତି, ବଟ୍ ତା ସହିତ ଯେଉଁ ଆଡ଼ମିସନ୍ ପ୍ରୋସିଜର୍ ଅଛି ସେଇ ପ୍ରକ୍ରିୟା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆଡ଼ମିସନ୍ ପ୍ରୋସିଜର୍ ମିନ୍ସ ସେଠି ଆମକୁ ଇଏ ଗୋଟେ ଏମିତି ଟ୍ରେନିଂ ଏହା ପାଇଁ ଆପଣଙ୍କୁ ଦରକାର ନାହିଁ କିଛି, ଆମର ଯେ ନାହିଁ ଆପଣ ଏତିକି କ୍ୱାଲିଫାଇ ହେଇଥିବା ଦରକାର କି ଆପଣଙ୍କ ପାଖରେ ଏତିକି ଏଜୁକେସନ୍ ଥିବା ଦରକାର କି କିଛି ସାର୍ଟିଫିକେଟ୍ ଥିବା ଦରକାର। ତ ଏଠି ଜଣେ ଯଦି ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ ଚାହିଁବେ ତାହେଲେ ତାକୁ ଆଡ଼ମିସନ କରିବାକୁ ହେଲେ ବେସିକାଲି କିଛି ବି ନାହିଁ, ତାଙ୍କର ଖାଲି ଆଧାର କାର୍ଡ଼ ଦରକାର, ଫଟୋ ଦରକାର, କ୍ୱାଲିଫିକେସନ୍ ଯାହା ବି ହେଇଥାଉ, ସେ ଆରାମସେ ଆସିକି କୋର୍ସର ଫିସ୍ ଦେଇକି ଆରାମସେ ଟ୍ରେନିଂ ନେଇପାରିବେ। ସାର୍, ଯଦି ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରିବି, କୋର୍ସ ଫି ଆଉ ଏ କୋର୍ସ କରିବାର ଟାଇମ୍ ଡ୍ୟୁରେସନ୍ଟା କେତେ ରହୁଛି? କୋର୍ସର ଫିସ୍ ଯେଉଁଟା ରହୁଛି ସେଇଟା ଆମର ଅଲ୍ ଓଭର ଇଣ୍ଡିଆରେ ଯେମିତିକି କେହି ବି ପ୍ରୋଭାଇଡ଼ କରିପାରୁନଥିବେ ସେଇ ଟାଇପ୍ର ଆମେ ରଖିଛୁ। ଯେମିତିକି ମୁଁ ପୂର୍ବରୁ କହୁଥିଲି, ଅଲ୍ ଓଭର ଇଣ୍ଡିଆରେ ଯେତିକି ସବୁ ଇନଷ୍ଟିଚ୍ୟୁଟ୍ ଅଛନ୍ତି ସବୁ 50,000-60,000-70,000 ଲକ୍ଷଟା ବି ନେଉଛନ୍ତି, ବଟ୍ ସେ ଜାଗାରେ ମୋର ମେନ୍ ମୋଟୋ ଅଛି ଯେ ଯେମିତିକି କମ୍ରୁ କମ୍ ପଇସା ନେଇକି ପିଲାଙ୍କୁ ରୋଜଗାରକ୍ଷମ କରିପାରିବେ, କାରଣ ଆମ ଓଡ଼ିଶା ଯେଉଁ ପିଲା ଅଛନ୍ତି ଓଡ଼ିଶାରେ ଯେତିକି, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ପଇସା ନାହିଁ ଯେ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ସାରିକି ଆସିକି ବାହାରୁ ଟ୍ରେନିଂ ଯିବେ। ତେଣୁକରି ମୋର ଲକ୍ଷ୍ୟ ରଖିଛି ଯେ ଯେତେ ବି କମ୍ ପଇସା, ତ ଏବେ ବର୍ତ୍ତମାନ ସେଇ କୋର୍ସ ଫିସ୍ ଆମର ମାତ୍ର 18,000 ଅଛି, ୱାନ୍ ଇୟର୍ ତଳେ ଆମେ ଷ୍ଟାର୍ଟ କରିଥିଲୁ ସେଇ 18,000 ଥିଲା, ବର୍ତ୍ତମାନ ଏବେ ଆମେ ତାକୁ ପୁରା ବଡ଼ ଆଗରେ ଆହୁରି ରିମୋଡ଼ିଫାଏ କରିଛୁ, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଏମିତି ଲ୍ୟାବ୍ ବି କେଉଁଠି ଆପଣ ପାଇବେନି କି ଏମିତି କୋର୍ସ ଫିସ୍ ବି ପାଇବେନି, ତ ଏବେ ବି ସେ ଆମର 18,000 କଣ୍ଟିନ୍ୟୁ ଅଛି ଅଗଷ୍ଟ ପର୍ଯ୍ୟନ୍ତ, ଆଉ 2,000 ଆମର ରେଜିଷ୍ଟ୍ରେସନ୍ ଫିସ୍ ରହୁଛି, ସେତିକି ଆମର କୋର୍ସ ଫିସ୍ ରହୁଛି। ଆଉ ଯେ ଡ୍ୟୁରେସନ୍ ଦେଖିବା ତାହେଲେ ଡ୍ୟୁରେସନ୍ ଆମର ଅଛି ପର୍ ଡେ ଆପଣଙ୍କର 8 ଆୱାର୍ କ୍ଲାସ୍ ରହିବ, ସେଥିରେ ପୁଣି 30 ଡେଜ୍ର କ୍ଲାସ୍ ଅଛି, ୱାନ୍ ମନ୍ଥରେ ଆରାମସେ ଗୋଟେ ପିଲା 30 ଡେଜ୍ କ୍ଲାସ୍ ନେଉଛି ତାହେଲେ ଆରାମସେ କରିପାରିବେ। ଆଉ ଯଦି ବି 30 ଡେଜ୍ରେ କୌଣସି ଷ୍ଟୁଡେଣ୍ଟର ହେଇପାରୁନି, ସପୋଜ୍ ଫର ଏକ୍ଜାମ୍ପଲ୍ ସମସ୍ତଙ୍କ ତ ଦିମାଗ ସମାନ ନୁହନ୍ତି, ଯେ ନାହିଁ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛା ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ତା ଭିତରେ କିଏ ମାନେ ଟପର୍ ହେଉଛନ୍ତି, କିଏ ଇଞ୍ଜିନିୟର ହେଉଛନ୍ତି, ଡକ୍ଟର ହେଉଛନ୍ତି, କିଏ ଠେଲା ଗାଡ଼ି ବି ଲଗାଉଛନ୍ତି, ତ ସେମିତି ସମସ୍ତଙ୍କର ମାଇଣ୍ଡ ଏଠି ସମାନ ନୁହଁ। ତ ତେଣୁକରି ଯେଉଁ ଷ୍ଟୁଡେଣ୍ଟ ମାନେ ୱାନ୍ ମନ୍ଥରେ କମ୍ପ୍ଲିଟ୍ ନ କରିପାରୁଛନ୍ତି, ଫର ଏକ୍ଜାମ୍ପଲ୍ ତାଙ୍କର ୱାନ୍ ମନ୍ଥରେ ହେଇପାରିଲାନି, ତ ସେ ଚାହିଁଲେ ପୁଣି ଥରେ ନେକ୍ସଟ ମନ୍ଥ ଆଉ ଥରେ ତାଙ୍କର ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଛି ଆଉ ୱାନ୍ ମନ୍ଥ ହେଉ କିମ୍ବା ଆଉ ୱାନ୍ ମନ୍ଥ ହେଉ, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେଇପାରିବେ।